ତ୍ରିସ୍ତରୀୟ ପଞ୍ଚାୟତ ପାଇଁ ସମୟ ଯେତିକି ପାଖେଇ ଆସୁଛି ମତଦାନର, ସେତିକି ପ୍ରଚାର ବି ଜୋର ଧରୁଛି। ଆଜି ଷ୍ଟାର ପ୍ରଚାରକ ସିନେ ଜଗତର ନାୟିକା ବିଦୁସ୍ମିତା ବିଜେପି ପାଇଁ ପ୍ରଚାର କରିଛନ୍ତି, ଏବଂ ଆମେ ଅଛନ୍ତି 12 ନମ୍ବର ଜୋନ୍ ଶାଳଗାଁ ଅଞ୍ଚଳରେ, ଯେଉଁଠି ପ୍ରଚାର କରିଛନ୍ତି ବିଦୁସ୍ମିତା। ବିଦୁସ୍ମିତା କ'ଣ କହିବେ ଆଜି ଯେଉଁ ପ୍ରଚାର କରୁଛନ୍ତି, ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରୁଛି, କ'ଣ କହିବେ, ଲୋକ ସମର୍ଥନ କେତେ ମିଳୁଛି ଏବଂ ଲୋକଙ୍କ ପାଖରେ କେଉଁ ମୁଦ୍ଦା ଧରି ପହଞ୍ଚୁଛନ୍ତି? ଟାଙ୍ଗୀ ଅଞ୍ଚଳର ସବୁ ବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ପ୍ରଥମେ ମୁଁ କହି ରଖୁଛି, ଆଜି ଅଭିନେତ୍ରୀ ନୁହଁ, ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ହିସାବରେ ମୁଁ ଏଇଠି ଆସିଛି। ଆମର ଶାଳଗାଁରେ ଅଛୁ ଆମେ ଏବେ। ଅଭିନେତ୍ରୀମାନେ ହୁଅନ୍ତୁ କି ଷ୍ଟାର ପ୍ରଚାରକ, ଯେଉଁମାନେ ଆପଣମାନେ ଦେଖିଥିବେ ଗାଡ଼ିରେ ବସିକି ବୁଲିବା, ଆଜି ଆମେ ଘରେ ଘରେ ବୁଲିକି ପଦଯାତ୍ରା କରୁଛୁ, ଗୋଟେ ଗୋଟେ ଘର ବୁଲିଛୁ ସମସ୍ତଙ୍କଠୁ। ସମସ୍ତଙ୍କ ମନରେ ସମସ୍ତେ ମନସ୍ଥ କରିସାରିଲେଣି କି ପରିବର୍ତ୍ତନ କରିବେ, ଏଥର ଭାରତୀୟ ଜନତା ପାର୍ଟିକୁ ବହୁମାତ୍ରାରେ ଭୋଟ ଦେଇକି ଜିତେଇବେ। କାରଣ ସମସ୍ତେ ବ୍ୟତିବ୍ୟସ୍ତ ହୋଇଗଲେଣି, ଅତିଷ୍ଠ ହୋଇଗଲେଣି କି ଗୋଟିଏ ସରକାରକୁ ଦେଖି ଦେଖି, ଗୋଟିଏ ସରକାରର ସବୁ କାର୍ଯ୍ୟକଳାପ ଦେଖି ସମସ୍ତେ ଅତିଷ୍ଠ ହୋଇସାରିଲେଣି, ମନସ୍ଥ କରିସାରିଲେଣି। ଏ ଦୁର୍ନୀତିକୁ ହଟେଇବେ, ଭାରତୀୟ ଜନତା ପାର୍ଟିକୁ ବହୁ ମାତ୍ରାରେ ଭୋଟ ଦେଇ ପଦ୍ମଫୁଲକୁ ଜିତେଇବେ। ଦେଖନ୍ତୁ, ଯେଉଁଭଳି ଭାବରେ ଏ ଅଞ୍ଚଳରେ, ଯଦି ଟାଙ୍ଗୀ ଚୌଦ୍ୱାର ବ୍ଲକର କଥା କହିବା, ଏ ଅଞ୍ଚଳରେ ବିଭିନ୍ନ ପ୍ରକାରର ଘୋଟାଲା ହୋଇଛି, ଯେଉଁ ଘୋଟାଲାର ପର୍ଦ୍ଦାଫାସ୍ କେବେ ହେବ? ଯଦି ବିଜେପି ଲୋକଙ୍କର ସମର୍ଥନ, ଲୋକ ଆପେ ଆପେ ମୁହଁ ଫେରାଇଛନ୍ତି ଏବଂ ବିଜେପି ପ୍ରତି ସମର୍ଥନ ବଢ଼ୁଛି ଏବଂ ବିଜେଡ଼ି ପ୍ରତି ଲୋକଙ୍କର ଆସ୍ଥା କମୁଛି, ଏ ନେଇ ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ବିରୋଧ ବାବୁ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ସାର୍ କ'ଣ କହିବେ, ଯେଉଁ ଅଞ୍ଚଳରେ ବୁଲୁଛନ୍ତି, ଲୋକଙ୍କର ସହମତ କେମିତି ରହୁଛି ଏବଂ କ'ଣ ମୁଦ୍ଦା ରଖି ଇଲେକ୍ସନକୁ ଓହ୍ଲାଇଛନ୍ତି? ବର୍ତ୍ତମାନ ଗୋଟିଏ ଲୋକଙ୍କ ଭିତରେ ଆଳଡ଼ଣ ସୃଷ୍ଟି ହୋଇଛି, ଆମେ ପରିବର୍ତ୍ତନ କରିବା। କାହିଁକି ନା ବିଜୁ ଜନତା ଦଳ ଯେଉଁ କର୍ମକର୍ତ୍ତା ଗ୍ରାମ ପଞ୍ଚାୟତ ସ୍ତରରେ ରହିଲେ, ସେ ବିଭିନ୍ନ ପ୍ରକାର ଦୁର୍ନୀତି, ପାଇଖିନା ଦୁର୍ନୀତିଠାରୁ ଆରମ୍ଭ କରି NRGS ଦୁର୍ନୀତିଠାରୁ ଆରମ୍ଭ କରି ରାସନ କାର୍ଡ଼ ଘୋଟାଲାଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପାତର ଅନ୍ତର ନୀତିରେ ଦେବାଠାରୁ ଆରମ୍ଭ କରି ସବୁ ଯୋଜନାରେ ସେ ଘୋଟାଲା କରୁଛନ୍ତି। ଏହାର ପ୍ରତିବାଦ, ଏହା ଦୁର୍ନୀତି ବିରୁଦ୍ଧରେ ସେମାନେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବେ ଏବଂ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଏଠି ବହୁମାତ୍ରାରେ ଜିତିକରି ଆସିବ। ଯାହା ଦେଖୁଛନ୍ତି, ଦିନକୁ ଦିନ ବିଜେଡ଼ି ପ୍ରତି ଲୋକଙ୍କର ଆସ୍ଥା କମୁଛି ଏବଂ ବିଜେପି ପ୍ରତି ଆସ୍ଥା ବଢ଼ୁଛି। କେବଳ ନିର୍ବାଚନ ଶେଷ ସମୟରେ ଖାଲି ଦେଖିବାକୁ ବାକି ରହିଲା, ବାସ୍ତବିକ ଭୋଟରମାନେ ଏଥରକ ବିଜେଡ଼ି ସରକାର ବିରୁଦ୍ଧରେ ମତଦାନ ଦେଉଛନ୍ତି ନା ପୁଣି ବିକାଶକୁ, ନିଜର ବିକାଶ ପ୍ରତି ନିଜର ମତଦାନ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ଶାଳଗାଁ ପଞ୍ଚାୟତରୁ ଅଜିତ ସ୍ୱାଇଁ, ଅର୍ଗସ ନ୍ୟୁଜ୍।